ତାକୁ ରଖିବାର ଚେଷ୍ଟା କଲି ତ କହିଲା ଯିବାକୁ ଦିଅ ମୋତେ। ହେଲେ ଯିବାକୁ ଦେଲି ତ କହିଲା ଏଇଆ ଚାହୁଁଥିଲ ନା ତମେ? ତମେ ଯେଉଁ ଖେଳ ଖେଳୁଛ କ'ଣ ପାଇବ ଆଉ କ'ଣ ହରେଇବ? ମୁଁ ଏପରି ଭାବରେ ହାରିଯିବି ଯେ ତମେ ଜିତିକି ବି ପସ୍ତେଇବ। ସତରେ ମୁଁ ପାଗେଳୀ। ଏତେ ଦିନର ସମ୍ପର୍କ ଆଉ ଭଲ ପାଇବା ଦେଖି ମୋତେ ଲାଗିଲା କି ତୁ ମୋତେ ଛାଡ଼ି ରହିପାରିବୁନି। ହେଲେ ମୁଁ ଜାଣିପାରିଲିନି ମୁଁ ତୋ ସାଙ୍ଗରେ ନ ରହିଲେ ବି ତୁ ବେଶୀ ଖୁସିରେ ରହିବୁ। ଆଜି ମୁଁ ସେଇ ସମ୍ପର୍କ ପାଖରେ ହାରିଯାଇଛି, ଯେଉଁ ସମ୍ପର୍କକୁ ନେଇ ମୁଁ ସବୁଠୁ ବେଶୀ ଗର୍ବ କରୁଥିଲି। ହୃଦୟରୁ ଭଲ ପାଏ ବୋଲି ତମ ପାଖରୁ ଦୂରେଇ ଯାଇପାରୁନି, ନହେଲେ ବହୁତ ଥର ଶେଷ କଥା ଭାବି କଥା ହେଇଛି। ପ୍ରେମରେ ହୃଦୟ ନିଗାଡ଼ି ଭଲ ପାଇଲା ପରେ ବି ତମେ ଅତି ସହଜରେ କହିଦେଇ ଚାଲିଗଲ କି ତମେ ଆଉ ମୋତେ ଭଲ ପାଅନି। ହେଲେ ତମକୁ ଜୀବନର ସବୁ ଲକ୍ଷ୍ୟର ଠିକଣା କରି ଭଲ ପାଇଥିବା ମଣିଷଟା ନିଜର ଠିକଣା ହଜେଇ ଦେବା କ'ଣ ଏତେ ସହଜ? ପ୍ରେମର ମାନେ ନୁହେଁ ଖାଲି ଦୁଇ ଦେହର ମିଳନ, ଖଟ ପଲଙ୍କ ଶେଯ। ଛଳନାର ଲହଡ଼ିରେ ବୁଡ଼େ ଆଜି ମୋ ପ୍ରେମର ଜାହାଜ। ପୁଣି ମନ କହେ ସେ ସାଥୀକୁ ଭୁଲିଯିବା କ'ଣ ଏତେ ସହଜ? କେହି ଜଣେ ପଚାରିଲେ, ତମେ ସବୁ ପରିସ୍ଥିତିରେ ଏତେ ଶାନ୍ତ ସ୍ନିଗ୍ଧ କେମିତି ରହିପାରୁଛ? ମୁଁ କହିଲି, କାହିଁକିନା ମୁଁ ଯେଉଁ ସବୁ ଘଟଣାକୁ ଜୀବନରେ ଡରୁଥିଲି ସେ ସବୁ ମୋ ଜୀବନରେ କେବେଠୁ ଘଟିସାରିଛି। ବାରମ୍ବାର ଅପମାନିତ ହେଲା ପରେ ମଧ୍ୟ ତମ ସହିତ ଯଦି ସିଏ ରହୁଛି, ଏହାର ଅର୍ଥ ନୁହେଁ ଯେ ସେ ଲଜ୍ଜାଜନକ। ଏହାର ଅର୍ଥ ହେଉଛି ତାଙ୍କ ଜୀବନରେ ତମର ସ୍ଥାନ ତାଙ୍କ ଆତ୍ମସମ୍ମାନ ଠାରୁ ବି ଅଧିକ। ଗୋଟେ ପୁଅ ଯେତେବେଳେ ଜାଣିଯାଏ ଯେ ତମେ ତା କଣ୍ଟ୍ରୋଲକୁ ଆସିସାରିଛ, ସେ ସେତେବେଳେ ତା ରୂପ ଦେଖାଇବା ଆରମ୍ଭ କରିଦିଏ ଆଉ ତୁମ ସହିତ କୁକୁର ପରି ବ୍ୟବହାର କରେ। ପ୍ରେମର ବାଜିରେ ଏମିତିରେ ବି ମୁଁ ହାରିଯାଇଥିଲି। ତତେ ଦେହର ସଉଦା କରିବାକୁ ଥିଲା, ତାକୁ ମୁଁ ପ୍ରେମ ବୋଲି ଭାବି ନେଇଥିଲି। ଦିନ ଆସିବ ମୋ ଛଡ଼ା ତୋ ପାଖରେ ସମସ୍ତେ ଥିବେ ଆଉ ତୋ ମନ ଖାଲି ମୋତେ ଖୋଜୁଥିବ। କାହିଁକି କେଜାଣି ତୋ କଥା ନ ଭାବିଲେ ମୋତେ ଅଣନିଶ୍ୱାସୀ ଲାଗେ। ଜାଣିପାରୁନି ଜୀବନ ନିଶ୍ୱାସରେ ଚାଲୁଛି ନା ତୋ ସ୍ମୃତିରେ। ମୁଁ ତ ମୋ ଦୁନିଆରେ ବହୁତ ଖୁସି ଥିଲି। ନା ମୁଁ ତୁମକୁ ହଇରାଣ କରୁଥିଲି, ନା ତମ ଖୁସି ଛଡ଼େଇ ନେଇଥିଲି, ନା କେବେ ବାଧ୍ୟ କରିଥିଲି କି ଜୀବନ ସାରା ସାଥ ଦେବା ପାଇଁ ମୋର। ହେଲେ ତମକୁ କିଏ ସାହସ ଦେଲା କି ମିଛ ପ୍ରତିଶ୍ରୁତି ଦେଇ ମୋର ଖୁସି ଛଡ଼ାଇ ନେବାକୁ? ମୁଁ ବି କେବେ ପ୍ରେମୀ ଯୁଗଳଙ୍କ ଓକିଲ ହେଉଥିଲି। ତା ସାଥିରେ କାହିଁକି ନଜର ମିଶିଗଲା ଯେ ଆଜି ନିଜେ କାଠଗଡ଼ାରେ ଛିଡ଼ା ହୋଇଛି। କହନ୍ତି ପ୍ରେମର ଆରମ୍ଭ ଆଖିରୁ ହୋଇଥାଏ, କିନ୍ତୁ ସେ ପ୍ରେମର ପରିଣାମ ବି ତ ପ୍ରଥମେ ଆଖିକୁ ଭୋଗିବାକୁ ପଡ଼ିଥାଏ। କାଶ ତୋ ମେସେଜ ଆସନ୍ତା କି ଆଉ କହନ୍ତା, ଛାଡ଼ ଏ ରାଗ ରୁଷା ଅଭିମାନ, ମୁଁ ବି ରହିପାରୁନି ତୋ ବିନା। ଦେଖ, ଆଜି ବି ତୋ ଫେରିବା ବାଟକୁ ଚାହିଁ ବସିଛି। ନିଜେ ଆଜି ନିଜକୁ ପଚାରୁଛି, ଏଇ ଆଖିରେ ତତେ ଦେଖିଥିଲି ବୋଲି ସେ ଆଖି ତ କଷ୍ଟ ପାଉଛି, ହେଲେ ନିରୀହ ହୃଦୟଟା କାହିଁ କାନ୍ଦୁଛି? ଧୋକେବାଜ ନୁହଁ ମୁଁ ଯେ ଏମିତି ଭୁଲିଯିବି। ମୁଁ ଚୁପ୍ ଅଛି କାହିଁକି ନା ତତେ ପାଇବାର ବାଟ ଖୋଜୁଛି। କାରଣ ତୁ ନ ଜାଣିଲେ ବି ମୋ ହୃଦୟ ଜାଣିଛି ମୁଁ ତତେ କେତେ ଭଲ ପାଉଛି। ମୋତେ ତ ସେତେବେଳେ ବହୁତ କଷ୍ଟ ହେଲା। ମୁଁ ତତେ ବହୁତ ବିଶ୍ୱାସ କରୁଥିଲି। ମୁଁ ତତେ ବାରମ୍ବାର କ୍ଷମା କଲା ପରେ ବି ତୁ ପୁଣି ଭୁଲ କରି ଚାଲିଲୁ। ଏ ସମ୍ପର୍କରେ ମୁଁ ଅଛି ସତ, ହେଲେ ଆଗ ଭଳି ଆଉ ଆନ୍ତରିକତା ନାହିଁ। ଭଲ ପାଇବା ଅଛି, ବିଶ୍ୱାସ ନାହିଁ। ତତେ ପାଇବାର ଆଉ ଆଶା ନାହିଁ। ମନ ଗୋଟେ ପରେ ଗୋଟେ ତୋ ଭୁଲ ଦେଖି ଥକି ପଡ଼ିଲାଣି। ତୁ ଜାଣିଛୁ ନା ମୁଁ ତୋ ପାଖରେ ଆଉ ଆଗ ଭଳି ଜିଦ୍ଦି କରୁନି କଥା ହେବା ପାଇଁ କି ମୋ ମନର କଥା କହିବା ପାଇଁ। କାରଣ ମୁଁ ଜାଣିସାରିଲିଣି ତୋ ପାଖରେ ମୋ ଭ୍ୟାଲୁ କ'ଣ। ପବନ ଯଦି ଆସି କ୍ଷମା ମାଗିବ, ତାହେଲେ କ'ଣ ସେ ଭାଙ୍ଗି ଯାଇଥିବା ଡାଳ ପୁଣି ଥରେ ଯୋଡ଼ି ହେଇପାରିବ? ଏଠି ମୁଁ ଡାଳ କଥା କହୁନି। ତାକୁ ଅନେକ ଥର ବୁଝେଇବାକୁ ଚେଷ୍ଟା କଲି, ଆଉ ଶେଷରେ ସେ ସବୁ କିଛିକୁ ମନଗଢ଼ା କାହାଣୀ କହି ଚାଲିଗଲା। ହେଲେ ଆଖି ଦେଖି ସବୁ କିଛି ବୁଝିପାରୁଥିବା ମଣିଷଟା ଏମିତି ଅବୁଝା ହୋଇ ଚାଲିଯିବାଟା କ'ଣ ଏତେ ସହଜ? ଜୀବନରେ ସବୁକିଛି ହସିକି ହରେଇ ଦେଲା ବାଲା ମୁଁ, ଖାଲି ତୋ କଥା ମନେ ପଡ଼ିଗଲେ ଆଖିରୁ ଲୁହ ଚାଲିଆସେ। ମୁଁ ରାଗିଲେ ମୋର ଦୁଇଟି ରୂପ ସାମ୍ନାକୁ ଆସେ। ଗୋଟେ ତ ଚୁପ୍ ହୋଇ କାନ୍ଦିବି, ଆଉ ଗୋଟେ ଏମିତି କିଛି କହିଦେବି ଯାହା ସାମ୍ନାବାଲା କଦାପି ସହ୍ୟ କରିପାରିବନି। ମନେ ରଖ, ଗୋଟେ ପୁଅ ତମକୁ ଛାଡ଼ିବା ପୂର୍ବରୁ ଝଗଡ଼ା ଆରମ୍ଭ କରେ, ଏବଂ ଗୋଟିଏ ଝିଅ ତମକୁ ଛାଡ଼ିବା ପୂର୍ବରୁ ଝଗଡ଼ା ବନ୍ଦ କରିଦିଏ। ମୁଁ ତାକୁ ସେଇ ପ୍ରେମ ଦେବାକୁ ଚାହିଁଥିଲି ଯେଉଁଟା ସେ କେବେ ପାଇନଥିଲା, କିନ୍ତୁ ବର୍ତ୍ତମାନ ମୁଁ ତା'ଠାରୁ ସେଇ ପ୍ରତାରଣା ଆଉ କଷ୍ଟ ପାଇଲି ଯେଉଁଟାର ମୁଁ କେବେ ହକଦାର ନଥିଲି। କାହିଁକି ମୁଁ ତତେ ତୋର ସେଇ ମୂଲ୍ୟବାନ ସମୟ ଭିତରୁ ଟିକେ ସମୟ ମୋ ପାଇଁ ମାଗିବି? ତୁ କ'ଣ ସତରେ ଜାଣିନୁ ତୋ ବିନା ମୋର ଏ ଅବୁଝା ମନଟା କେଉଁ କାମରେ ବି ଲାଗେନି? ଏତେ ପର ହେଇଯାଇଛି ଯେ ମୁଁ ତା ପାଇଁ ତା ଆପଣାର ଲୋକଙ୍କଠୁ ବି ତା ଖବର ପଚାରି ବୁଝୁଛି କେମିତି ଅଛି ସେ। ମୁଁ ତତେ ହରାଇବାକୁ ଡରୁଛି ବୋଲି ତୁ ମୋ ସହ ଖେଳୁଛୁ, ତୋ ଇଚ୍ଛାରେ କଥା ହେଉଛୁ, ସବୁଦିନ କଷ୍ଟ ଦେଉଛୁ। ଧନ, ମୁଁ ବି ଗୋଟେ ମଣିଷ, ମୋର ବି ହୃଦୟ ଅଛି, ମୋତେ ବି କଷ୍ଟ ହେଉଛି। ମନ ଖରାପ ଅଛି ହେଲେ ତୋ ଉପରେ ରାଗିନି, ହୃଦୟରେ ଅଛି ହେଲେ ତୋ ପାଖରେ ନାହିଁ। ଆଉ ମିଛ କହିବି ତ ମୋ ପାଖରେ ସବୁ କିଛି ଅଛି, ହେଲେ ସତ କହିବାକୁ ଗଲେ ତୋ ବିନା କିଛି ନାହିଁ। ଶରୀରର ଲାଳସା ମେଣ୍ଟାଇବା ପାଇଁ ତୋତେ ହଜାର ମଣିଷ ମିଳିଯିବେ, କିନ୍ତୁ ତୋ ଆଖିରେ ଲୁହ ପୋଛିବା ପାଇଁ କେବଳ ସମୟ ଆସିଲେ ଠିକ୍ ବୁଝିପାରିବ। ଗୋଟେ ଝିଅ ଗୋଟିଏ ପୁଅକୁ ବୁଝିପାରେ, କିନ୍ତୁ ଗୋଟିଏ ପୁଅ କେବେ ଗୋଟିଏ ଝିଅକୁ ବୁଝିପାରିବ ନାହିଁ, ନା ତାର ଯନ୍ତ୍ରଣା, ନା ତାର ମନ, ନା ତାକୁ। ମୋର ଏବେ ଆଉ ଭରସା ନାହିଁ କେଉଁ ସମ୍ପର୍କ ଉପରେ, କାହିଁକି ନା ମୁଁ ଯେଉଁ ସମ୍ପର୍କକୁ ନେଇ ଗର୍ବ କରୁଥିଲି ସେଇ ସମ୍ପର୍କରେ ମୁଁ ବେଶୀ କଷ୍ଟ ପାଇଛି। ଏବେ ତ ଡର ଲାଗୁଛି କାହା ସହ ଦୁଇ ପଦ କଥା ହେବାକୁ, କାଳେ କେହି ମିଠା ମିଠା କଥା କହି ପୁଣି କଷ୍ଟ ଦେବ ମୋ ମନରେ। ମୁଁ ମୋ ନିଜକୁ ବି ସେତିକି ଭଲ ପାଇବା ଦେଇନି ଯେତିକି ଭଲ ପାଇବା ମୁଁ ତତେ ଦେଇଥିଲି। ଭାବିଥିଲି ତୁ ମୋତେ ବୁଝିପାରିବୁ, କିନ୍ତୁ ତୁ ବି ଅଧା ବାଟରେ ମୋ ହାତ ଛାଡ଼ି ଚାଲିଗଲୁ। ମୋତେ ସେ ପୁଣି ଥରେ ମିଳିଗଲା, ହେଲେ ଆଗ ପରି କାହିଁ ନିଜର ଲାଗୁନି। କଥା ତ ତା ସହ ବହୁତ ହେଲି, କିନ୍ତୁ ଆଗ ପରି କାହିଁ ଭଲ ପାଇବା ପାଇପାରିଲିନି। ତୋର କ'ଣ ହେଇଛି ମୁଁ ଜାଣିନି। ଯଦି ତୁ କିଛି ଭୁଲ କରୁଛୁ ସେଇଟା ଠିକ୍, ଆଉ ସେଇ ଭୁଲ ପାଇଁ ଯଦି ମୁଁ ତତେ କିଛି କହୁଛି ସବୁଠାରୁ ବଡ଼ ଭୁଲ ମୋର ହେଇଯାଉଛି। ମୋତେ ଏମିତି ଜୀବନସାଥୀଟିଏ ଦରକାର ଯିଏ ମୋ ଆଖି ଲୁହ ଦେଖି ନିଜେ କାନ୍ଦି ପକାଉଥିବ, ନା କି ମୋ ଲୁହର କାରଣ ହେଇକି ମୋତେ ପଚାରିବ କାନ୍ଦୁଛ କ'ଣ ପାଇଁ। ଦୁନିଆଠାରୁ ହାରି ସାରିଛି ମୁଁ, ମୋତେ ଟିକେ ବିଶ୍ରାମ ଦରକାର। ଦେହର ଭୋକିଲା ନୁହେଁ ମୁଁ, ଶୋଇବା ପାଇଁ ଗୋଟେ କୋଳ ଆଉ ମୁଣ୍ଡକୁ ଆଉଁସି ଦେଉଥିବା ଗୋଟେ ହାତ ଦରକାର। ମୋ ପ୍ରେମର ଗଭୀରତା ତୁ ବା କେମିତି ଜାଣିବୁ? ଭଗବାନ ମୋ ଲୁହର ହିସାବ ତୋଠାରୁ ନ ନିଅନ୍ତୁ, ସେଥିପାଇଁ ମୁଁ କାନ୍ଦିବା ଛାଡ଼ିଦେଲି। ଗୋଟେ କଥା କହିବି, ରାଗିବୁନି। ତୁ ଆଉ ଆଗ ଭଳି ନାହୁଁ, ସତରେ ତୁ କେତେ ବଦଳିଗଲୁ। ନହେଲେ ମୋ ଭଲ ପାଇବାରେ କିଛି କମି ନଥିଲା। କାଲି ତତେ ଯେମିତି ଭଲ ପାଉଥିଲି ଆଜି ବି ସେମିତି ଭଲ ପାଉଛି, ବାସ୍ ଫରକ ଏତିକି ଯେ କାଲିର ଭଲ ପାଇବା ଖୁସି ଲାଗୁଥିଲା, ଆଉ ଆଜି କେବଳ ଲୁହ ହିଁ ଲୁହ। ସମ୍ପର୍କ ତା ସହ ରଖ ଯିଏ ତମ ଲୁହର ମୂଲ୍ୟ ବୁଝୁଥିବ, ନହେଲେ ତମେ କାନ୍ଦୁଥିବ ଆଉ ସେ କହିବ ତୁ ଯାହା ବୁଝୁଛୁ ବୁଝ। ସେ ଜାଣିଛି ମୁଁ ତା ବିନା ରହିପାରିବିନି, ସବୁ ଜାଣିକି ବି ସେ କଷ୍ଟ ଦେଉଛି। ମୁଁ ବୁଝିପାରୁନି ମୋ ଲୁହ ତାକୁ ଭଲ ଲାଗୁଛି ନା ମୁଁ ମରିଗଲେ ସେ ଖୁସି ହେବ ଚାହୁଁଛି। ମୁଁ ହାରି ମୁଁ ହାରିଗଲିରେ ତା ସାମ୍ନାରେ, କାରଣ ତା ଜିଦି ମୋ ଲୁହଠୁ ବି ବଡ଼ ହୋଇଗଲା। ଜୀବନର ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛ? ବିନା ଦୋଷରେ ଗୋଟିଏ ଜାଗାରେ ଦୋଷୀ ହେବା, ଆଉ ସେ ଜାଗାରେ ତମ ସତ କ'ଣ କେହି ଜାଣିବାକୁ ବି ଚେଷ୍ଟା କରିବେନି। ଘୃଣା କରିବନି କେବେ ମୋତେ, ମୁଁ ସହିପାରିବିନି। ଥରେ ହସିକି କହିବ ଯେ ମୋ ଜୀବନରେ ତମର ଆଉ ଦରକାର ନାହିଁ। ସତ କହୁଛି, ତମ ଦୁନିଆରୁ ସବୁଦିନ ପାଇଁ ଚାଲିଯିବି। ସମୟ ଥିଲା ଦିନରେ କଥା ହେଉଥିଲେ ଆଉ ରାତିରେ ବି କଥା ହେଉଥିଲେ, ଏବେ ଆଉ ସେ ସମୟ ନାହିଁ। ଦିନରେ ତା ପାଇଁ ଅପେକ୍ଷା କରୁଛି, ରାତିରେ ତା ସ୍ମୃତିରେ ମରୁଛି। କୁହନ୍ତି କାନ୍ଦିଲେ ମନ ହାଲକା ହୁଏ, କିନ୍ତୁ ଦୁଃଖ କମେ ନାହିଁ। କାହିଁକି ନା ମଣିଷ ଯେବେ ଏକୁଟିଆ ବେଳେ କାନ୍ଦେ, ପ୍ରଶ୍ନ ସେ ନିଜକୁ ନିଜେ କରିଥାଏ ଆଉ ଉତ୍ତର ବି ନିଜେ ହିଁ ଦେଇଥାଏ। ଯେବେ ମୋତେ ଏକୁଟିଆ ଭଲ ଲାଗୁଥିଲା ସେତେବେଳେ ତୁ ଆସିଲୁ, ଆଉ ଯେତେବେଳେ ତୁ ମୋତେ ଭଲ ଲାଗିଲୁ ସେତେବେଳେ ଏକା କରି ଚାଲିଗଲୁ। ମୁଁ ଶୁଣିଥିଲି କି ସମୟ ବଦଳିଯାଏ, ହେଲେ ତୁ ମୋତେ ଜଣେଇଦେଲୁ ମଣିଷ ବି ବଦଳିଯାଆନ୍ତି। ଯେତେ ଦିନ ଯାଏଁ ତୋ ସ୍ତ୍ରୀ ସହ ତୋ ଫଟୋ ଦେଖିନି ସେତେ ଦିନ ଯାଏ ତୋ ଅପେକ୍ଷାରେ ରହିବି। ତୁ ମୋ ପାଇଁ ବହୁତ ଖାସ୍, କାହିଁକି ଜାଣିଛୁ? କେବେ କାହା ପାଇଁ କାନ୍ଦି ନଥିବା ଏ ଆଖି ଲୁହରେ ଭିଜିଛି ତୋ ପାଇଁ। ପ୍ରଥମ ପ୍ରେମକୁ ଭୁଲିବା ଏତେ ସହଜ ନୁହେଁ। ଜୀବନରେ ଯେତେ ଆଗକୁ ବଢ଼ିଲେ ବି ଯଦି କେବେ ସେଇ ପ୍ରେମ ଦେଖା ହେଇଯାଏ, ସେତେବେଳେ ପୁରା ଅତୀତ ଆଖି ସାମ୍ନାରେ ଆସି ନାଚିଯାଏ। ଯେତେବେଳେ ମୁଁ ଜାଣିଲି ତମେ ମୋର ହେଇପାରିବ ନାହିଁ, ମୁଁ ଆଗ ଅପେକ୍ଷା ଆହୁରି ଭଲ ପାଇ ବସିଲି। ଖୁସିରେ ରହ ତୁ ତା ସହ ଯିଏ ତତେ ବୁଝିପାରୁଛି। ମୋର କ'ଣ ଅଛି? ମୁଁ ତ ତତେ କେବେ ଖୁସି ଦେଇ ହିଁ ନଥିଲି, ଆଉ ବୁଝିବି ବା କ'ଣ? ଯେତେବେଳେ ଗୋଟେ ମଣିଷ ଦୂରେଇବାକୁ ଚାହେଁ ସେତେବେଳେ ସେ କମ୍ କଲ୍ କରିବ, ଇଗ୍ନୋର କରିବ, ଟାଇମ୍ ଦେବନି, କିନ୍ତୁ ସେ କେବେ କହିବନି ଯେ ତମ ସହ କଥା ହେବନି ବୋଲି। ମନ ପସନ୍ଦର ମଣିଷ ସହ 5 ମିନିଟ୍ସ କଥା ହୋଇଗଲେ ପୁରା ଦିନଟା ଭଲ ଲାଗେ। କିନ୍ତୁ ସେଇ ମଣିଷ ଯଦି 10 ସେକେଣ୍ଡ ବି ଇଗ୍ନୋର କରେ, ବହୁତ କଷ୍ଟ ହୁଏ। କେଡ଼େ ଅଜବ ଥିଲା ନା କାହାଣୀ ମୋର? କିଛି ଦିନ ପାଇଁ ବହୁତ ଖୁସି ଆଣିଦେଲା ଆଉ ସବୁଦିନ ପାଇଁ ନୀରବ ରହିବା ଶିଖେଇ ଦେଇ ଚାଲିଗଲା। ଏବେ ବୁଝୁଛି, ନଷ୍ଟ ହେଇଯାଉଛି ପିଲାଳିଆମି ମୋର। ମୁଁ ବୁଦ୍ଧିମାନ ହେଇଯାଉଛି। କିଛି ନ ମିଳିଲେ କାନ୍ଦୁଥିଲି, ଏବେ ସବୁ ହରେଇଲା ପରେ ବି ହସୁଛି। ଯାହା ନିକଟରେ ମୁଁ ମୋ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥିଲି, ଶେଷରେ ସିଏ କହିଲେ, "ତୁ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ତୁ କିଛି ବି କରିପାରୁ। ମୋତେ ପାଇବାକୁ ଟିକେ ହେଲେ ବି ଚେଷ୍ଟା କଲୁନି। ବିଶ୍ୱାସ କର, ତତେ ପାଇବା ପାଇଁ ସାରା ଦୁନିଆ ସହ ଲଢ଼ିବାକୁ ବି ପ୍ରସ୍ତୁତ ଥିଲି। ଆଜି ନହେଲେ ନାହିଁ, କେବେ ତ ଥରେ ଭାବିବ କି ମୋ ଜୀବନରେ ଏମିତି ଜଣେ ଆସିଥିଲା, ଯିଏ ମୋତେ ପାଗେଳି ପରି ଭଲ ପାଉଥିଲା। ମୁଁ ହୁଏତ ତୁମକୁ କ୍ଷମା କରିଦେବି, କାହିଁକି ନା ସବୁ କିଛିର ଊର୍ଦ୍ଧ୍ୱରେ ମୁଁ ତୁମକୁ ଭଲ ପାଉଥିଲି ନିଷ୍ଠୁରତାର ସହିତ। ତମେ ସେ ହୃଦୟର ହତ୍ୟା କରିଥିଲ, ପ୍ରେମକୁ ରକ୍ତରେ ଜୁଡ଼ୁବୁଡ଼ୁ କରି। ଯେଉଁଠି ଅଧିକାର ନାହିଁ, ସେଠି ମୁଁ ଅଭିଯୋଗ କରିବି କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଠି ମୁଁ ପ୍ରମାଣ ଦେବି କାହିଁକି? ଯେଉଁଠି ଭରସା ନାହିଁ, ସେଠାରେ ସମ୍ପର୍କକୁ ମୁଁ ଜବରଦସ୍ତି ବାନ୍ଧିକି ରଖିବି କାହିଁକି? ଜାଣିନି ଭଲ ପାଇବା କ'ଣ। ଜଣଙ୍କଠୁ ଭଲ ପାଇବା ପାଇଁ ବହୁତ କାନ୍ଦିଛି, ହେଲେ ତାଠୁ ଅପମାନ ପାଇବା ଛଡ଼ା ଆଉ କିଛି ପାଇଲି ନାହିଁ। ଯେଉଁ ହାତକୁ ଦିନେ ଜାବୁଡ଼ି ଧରି ମନ ଭିତରେ ଅସଂଖ୍ୟ ପ୍ରତିଜ୍ଞା ଆଉ ପ୍ରତିଶ୍ରୁତି ଭରିଥିଲ, ଅଧା ବାଟରେ ସେ ହାତକୁ ଛାଡ଼ି ଚାଲିଯିବାଟା କ'ଣ ଏତେ ସହଜ? ବଦଳିଯିବା ଜରୁରୀ ଥିଲା। ମୁହଁ ଫେରାଇ ନେବା ମଧ୍ୟ ଜରୁରୀ ଥିଲା। ଡରୁଥିଲି ଏକା ହେଇଯିବି, କିନ୍ତୁ ଏକା ହେଲା ପରେ ଜାଣିଲି, ଏ ନିଷ୍ପତ୍ତି ବହୁତ ଆଗରୁ ନେବାର ଥିଲା। ରାଗିବା ଛାଡ଼ିଦେଲି ମୁଁ। ଏଠି ଲୋକ ମନେଇବା ଅପେକ୍ଷା ଦୂରେଇ ଯିବା ଅଧିକ ପସନ୍ଦ କରନ୍ତି। ତତେ ହଜେଇ ଦେବା ଡରରେ ଯେବେ ମୋ ଆଖିରୁ ଲୁହ ଆସିଲା, ସେତେବେଳେ ଯାଇ ମୁଁ ଅନୁଭବ କଲି ତୋ ପାଇଁ ମୋ ପ୍ରେମ କେତେ ଗଭୀର ହୋଇଯାଇଛି। ଗୋଟିଏ କ୍ଷଣ ବି ଛାଡ଼ି ରହି ପାରୁନଥିବା ସେ ମଣିଷଟା ହଠାତ୍ କେମିତି ଏତେ ଦୂରକୁ ଚାଲିଗଲା ଯେ ପ୍ରେମ ମରିଗଲା ନା ହୃଦୟ ଭରିଗଲା? ମୁଁ ତମ ସହିତ ଲଢ଼ିବାକୁ ଚାହୁଁନି କି ନିଜକୁ ଠିକ୍ ଆଉ ତମକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁନି। ମୁଁ ଚାହୁଁଛି ତମେ ମୋତେ ଆଉ ମୋ କଥାକୁ ବୁଝ। ମୋ ନିଜ ମନ ବି ମୋତେ ଆଜି ପଚାରେ ଯେ କୁଆଡ଼େ ଗଲା ସେ, ଯିଏ କହୁଥିଲା ଯେ ମୋର କେବଳ ତମେ ହିଁ ଦରକାର, ତମେ ମୋ ପାଇଁ ସବୁକିଛି? ଜୀବନରେ କେହି ତ ଜଣେ ଦରକାର, ଯିଏ ବିଚଳିତ ହୋଇ ଉଠିବ ମୋ ନୀରବତା ଦେଖି ଆଉ ପଢ଼ିପାରିବ ମୋ ଶୁଖିଲା ହସ ତଳର ଦୁଃଖ ସବୁକୁ। ଜୀବନରେ ସମ୍ପୂର୍ଣ୍ଣ ଭାବେ ନହେଲେ ମଧ୍ୟ କିଛି କ୍ଷଣ ପାଇଁ ମୁଁ ତୁମକୁ ପାଇଥିଲି। ମୋ ଭାଗ୍ୟରେ ନାହିଁ ଏ କଥା ଜାଣିକି ବି ମୁଁ ତୁମକୁ ଭଲ ପାଇଥିଲି। ଆଉ କେବେ କିଛି କହିବିନି ତମକୁ, ଯେଉଁଥିରେ ମୋର ଅଧିକାର ନାହିଁ। ସେଠି ହକ୍ ଜତେଇକି କିଛି ବି ଲାଭ ନାହିଁ, ସେ ଜିନିଷ ହଉ କି ଭଲ ପାଇବା। ସେ ମଣିଷଟି ମୋର ସବୁ କଥାରେ ହଜାରେ ଭୁଲ ଖୋଜିକି ଚାଲିଗଲା। ଦିନ ଥିଲା, ସେ ମୋତେ କହୁଥିଲା, "ତମେ ଯେମିତି ବି ହୁଅ, ମୋର।" କିଏ ମୋତେ ଉଚ୍ଚ ସ୍ୱରରେ କଥା ହେଲେ ମୁଁ ସହିପାରେନି। ତୋ ପ୍ରେମରେ ତୋଠୁ ମୁଁ ଗାଳି ବି ଶୁଣିଛି। କହ, ଆଉ କେମିତିକା ପ୍ରେମ ଦରକାର ତୋତେ? ଯେଉଁଦିନ ଅନୁଭବ କରିବ ଯେ ତମେ ମୋ ବିନା ଅସମ୍ପୂର୍ଣ୍ଣ, ସେଇଦିନ ତମ ପ୍ରତି ମୋର ପ୍ରେମ ପ୍ରକୃତରେ ପୂର୍ଣ୍ଣ ହେବ। ମୋର ଦୁଃଖ ଖାଲି ଏତିକି, ଆଜି ବି ମୁଁ ମଣିଷ ଚିହ୍ନିବା ଶିଖିପାରିଲିନି। କେହି ଟିକେ ଭଲ ବ୍ୟବହାର କରିଲେ ମୁଁ ସହଜରେ ବିଶ୍ୱାସ କରିନିଏ। ପୁରୁଷ ଜୀବନରେ ତମ ସ୍ଥାନ ଜାଣିବାକୁ ଚାହୁଁଥିଲେ ତାକୁ ଥରେ ରଗେଇକି ଦେଖ। ସେ ତମକୁ ତମ ପ୍ରକୃତ ସ୍ଥାନ ନିହାତି ଜଣେଇଦେବ। ଯେଉଁଦିନ ତତେ ଦେଖିକି ବି ଅଣଦେଖା କରି ଚାଲିଯିବି, ସେଇଦିନ ବୁଝିଯିବୁ ଯେ ମୁଁ ମୋ ମନକୁ ବୁଝେଇ ଦେଇଛି।